2021 ମସିହା କ'ଣ ଶୁଭାଶୁଭ ଫଳ ନେଇକି ଆସୁଛି ସେଇ ବିଷୟରେ ଆପଣଙ୍କର ନଜର ପକାଇବା, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କର ଫାଇନାନ୍ସ ଉପରେ, ଆପଣଙ୍କର କର୍ମ କିମ୍ବା ଆପଣଙ୍କର ବ୍ୟବସାୟ ଉପରେ, ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କ ଉପରେ, ଆପଣଙ୍କର ଜୀବନସାଥୀ ଏବଂ ଆପଣଙ୍କର ପରିବାରଙ୍କ ଉପରେ, ଏବଂ ଆପଣଙ୍କର ବାର୍ଷିକ ପ୍ରତିକାର କ'ଣ କରିବା ଏହି ବିଷୟରେ ମଧ୍ୟ ଦେଖିନେବା। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ଏହି ବର୍ଷର ପ୍ରାରମ୍ଭରୁ ଆପଣଙ୍କର ସ୍ୱଘରେ ଆପଣଙ୍କର ମଙ୍ଗଳଙ୍କର ସ୍ଥିତି ରହିଛି ଏବଂ ଆପଣଙ୍କର ଠିକ୍ ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ରବି ବୁଧ ହେଇକି ଭାଗ୍ୟ କ୍ଷେତ୍ରରେ, ଶୁକ୍ର ଅଷ୍ଟମ କ୍ଷେତ୍ରରେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ଶନି ବୃହସ୍ପତି ହେଇକି ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଯେଉଁ ବର୍ଷଟା ଆପଣଙ୍କ ପାଇଁ ଆସୁଛି ତାହା ନିଶ୍ଚିନ୍ତ ଭାବରେ ବହୁତ ଶୁଭ ବର୍ଷ ନହେଲେ ମଧ୍ୟ ଏତେ ବି ଅଶୁଭ ବର୍ଷ ଆପଣଙ୍କ ପାଇଁ ହେବ ନାହିଁ। ଆପଣଙ୍କର ବୃହସ୍ପତି ଚଳନ ଯେଉଁ ହେଇଛି ଆପଣଙ୍କର ଏପ୍ରିଲ ମାସରୁ ପୁଣି ସେପ୍ଟେମ୍ବର ମାସ ମଧ୍ୟରେ ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ଯିବେ। ଏବେ ତ ଆପଣଙ୍କର ରାଶିରେ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ରହିଛନ୍ତି, ଏକାଦଶ ସ୍ଥାନରେ ବୃହସ୍ପତି ଯିବା ପରେ ଆପଣଙ୍କର ଏହି ବର୍ଷରେ ଆପଣଙ୍କର ନୂତନ କର୍ମ ନିଯୁକ୍ତି, ଯେଉଁ ପିଲାମାନେ କର୍ମ ପାଇଁ ଆଶା କରିଛନ୍ତି ତାଙ୍କ ପାଇଁ କର୍ମ ନିଯୁକ୍ତି, ସ୍ଥାନ ପରିବର୍ତ୍ତନ ଯୋଗ, କର୍ମରେ ସ୍ଥାନ ପରିବର୍ତ୍ତନ ଯୋଗ ଇତ୍ୟାଦି ଆପଣଙ୍କର ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ଭିତରେ ହେବାର ସମ୍ଭାବନା ଯୋଗ ଦେଖାଦେଉଛି। ପାରିବାରିକ କ୍ଷେତ୍ରରେ ଆପଣଙ୍କର ଏଇଠି ଯେତେବେଳକୁ ଆପଣଙ୍କର ପାରିବାରିକ କ୍ଷେତ୍ର କଥା ଆସିବା, ଆପଣଙ୍କର ସପ୍ତମାଧିପତି ଆପଣଙ୍କର ଶୁକ୍ର ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ଯେହେତୁ ରହିଛନ୍ତି, ସ୍ପାଉସ୍ଙ୍କର ହେଲ୍ଥକୁ ନେଇକି ଆପଣଙ୍କର ଚିନ୍ତିତ ମଧ୍ୟ ପ୍ରକାଶ କରିପାରନ୍ତି, ମାତ୍ର ଏତେ ବି କିଛି ଖରାପ ଦେଖାଉନି। ମେଷରାଶି ବ୍ୟକ୍ତିବିଶେଷମାନଙ୍କର ସ୍ପାଉସ୍ଙ୍କର ଦେହ ଖରାପ ନେଇକି ଆପଣ ଚିନ୍ତିତ ପ୍ରକାଶ କରିପାରନ୍ତି। ଏବଂ ଆପଣଙ୍କର ପଞ୍ଚମାଧିପତି ରବି ଆପଣଙ୍କର ରାଶିରେ, ଆପଣଙ୍କର ପଞ୍ଚମାଧିପତି ରବି ଆପଣଙ୍କର ଯେହେତୁ ଭାଗ୍ୟ କ୍ଷେତ୍ରରେ ବୁଦ୍ଧଯୁକ୍ତ ହେଇକି ରହିଛନ୍ତି, ଯେଉଁମାନେ ଏଜୁକେସନାଲ ଲାଇନ୍ରେ ରହିଛନ୍ତି, ଏଜୁକେସନାଲ ଲାଇନ୍ରେ ପାଠ ପଢ଼ୁଛନ୍ତି, ନିଶ୍ଚିନ୍ତ ଭାବରେ ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କର ଉନ୍ନତି ପ୍ରକାଶ ପରିଲକ୍ଷିତ ହେବ। ଯେଉଁମାନେ ଆପଣଙ୍କର ଏଣ୍ଟ୍ରାନ୍ସ ଦେଉଛନ୍ତି, ଆପଣଙ୍କର ମେଡ଼ିକାଲ ହେଉ, ଇଞ୍ଜିନିୟରିଂ ହେଉ, ଲ ହେଉ, କିମ୍ବା ଆପଣଙ୍କର ହାୟର ଏଜୁକେସନ୍ କରିବାକୁ ମଧ୍ୟ ଅନ୍ୟାନ୍ୟ କୌଣସି ବିଷୟରେ ଭାବୁଛନ୍ତି, ନିଶ୍ଚିନ୍ତ ଭାବରେ ଏହି ବର୍ଷଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଯେଉଁମାନେ 10th 12th ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ତାଙ୍କର ଏକ୍ଜାମ୍ ମଧ୍ୟ ବହୁତ ସୁନ୍ଦର ଭାବରେ ଆପଣଙ୍କର ପରିଲକ୍ଷିତ ମଧ୍ୟ ହୋଇପାରିବ। ମାତ୍ର ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବ୍ୟବସାୟ କ୍ଷେତ୍ରରେ ରହିଛନ୍ତି, ମେନ୍ଲି ବ୍ୟବସାୟ କ୍ଷେତ୍ରରେ ରହିଛନ୍ତି, ଟିକେ ଚେଷ୍ଟା କରନ୍ତୁ ଆପଣଙ୍କର ବ୍ୟବସାୟଟାକୁ ଏପ୍ରିଲ ମାସ ପରେ ଗ୍ରୋଥ୍ କରିବାକୁ। ବ୍ୟବସାୟ ଆପଣଙ୍କର ଟିକେ ଏହି ବର୍ଷ ଅପ୍ ଆଣ୍ଡ ଡାଉନ୍ ହେଇକି ମଧ୍ୟ ରହିବାର ସମ୍ଭାବନା ଯୋଗ ରହିଛି। ଫାଇନାନ୍ସ ମ୍ୟାଟରକୁ ଏଇଠି ଆପଣଙ୍କର ଯିବା, ଆପଣଙ୍କର ରାଶିର ଦ୍ୱିତୀୟ କ୍ଷେତ୍ରରେ ଆପଣଙ୍କର ରାହୁଙ୍କର ସ୍ଥିତି ହେତୁ ଆର୍ଥିକ କ୍ଷେତ୍ରରେ ସଜାଗ ହେଇକି ଆପଣଙ୍କର ଚଳିବେ। ଆର୍ଥିକ କ୍ଷେତ୍ରରେ ସଜାଗ ସ୍ୱରୂପ ଆପଣଙ୍କର ତ ବହୁତ ଭଲ ଇନକମ୍ ଏହି ବର୍ଷ ରହିଲେ ମଧ୍ୟ ବହୁତ ଅଧିକ ଖର୍ଚ୍ଚ ପରିମାଣ ବଢ଼ିବାର ସମ୍ଭାବନା ଯୋଗ ଦେଖାଦେଉଛି। ସେଥିପାଇଁ ଆର୍ଥିକ ସ୍ଥିତିକୁ ଟିକେ ଜଗି ରଖିକି ଚଳିବେ, ଯାହାଦ୍ୱାରା କି ଆପଣଙ୍କର ଯେତିକି ଲସ୍ ହେବାର ଅଛି ତାହା ମଧ୍ୟ ଆପଣଙ୍କର କଣ୍ଟ୍ରୋଲ ହେବ। ଦୋଷ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ପ୍ରେମ ସମ୍ପର୍କରେ। ପ୍ରେମ ତ ନିଶ୍ଚିନ୍ତ ଭାବରେ ବହୁତ ମେଷରାଶି ବ୍ୟକ୍ତିବିଶେଷମାନଙ୍କର ହେଡ଼ଷ୍ଟ୍ରଙ୍ଗ ଯେହେତୁ, ପ୍ରେମ କ୍ଷେତ୍ରରେ ମାନେ ଟିକେ ବହୁତ ଭାବିଚିନ୍ତିକି ପଦକ୍ଷେପ ନେଇଥାନ୍ତି। ମାତ୍ର ଯେଉଁମାନେ ଆପଣଙ୍କର ଭଲ ପାଉଛନ୍ତି, ବିବାହ ରୂପ ଦେବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଏହି ବର୍ଷଟା ତାଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଟ୍ରାଏ କରନ୍ତୁ ଫେବୃଆରୀ ମାସ ପରେ ଆପଣଙ୍କର ଯଦି ଜୀବନସାଥୀ କରିବାକୁ ଚାହୁଁଛନ୍ତି ଆପଣଙ୍କର ପ୍ରେମକୁ, ତେବେ ନିଶ୍ଚିନ୍ତ ଭାବରେ ଫେବୃଆରୀ ମାସ ପରେ ଆପଣ ଟ୍ରାଏ କରନ୍ତୁ। ନିଶ୍ଚିନ୍ତ ଭାବରେ ଏଇଥିରେ ମଧ୍ୟ ଆପଣ ଆଗେଇବେ ଏବଂ ଆପଣଙ୍କର ସଂସାର ମଧ୍ୟ ବହୁତ ସୁନ୍ଦର ଭାବରେ ଚାଲିପାରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏବେ ଆସନ୍ତୁ ଜାଣିନେବା ମେଷରାଶି ବ୍ୟକ୍ତିବିଶେଷମାନଙ୍କର ବାର୍ଷିକ ପ୍ରତିକାରଟା କ'ଣ। ବାର୍ଷିକ ପ୍ରତିକାର ସ୍ୱରୂପ ଆପଣଙ୍କର ଯେହେତୁ ରାଶିରେ ମଙ୍ଗଳଙ୍କର ସ୍ଥିତି ରହିଛି, ରାଶିଅଧିପତି ଆପଣଙ୍କର ମଙ୍ଗଳ ସ୍ୱଘରେ ଅବସ୍ଥିତ ରହିଛନ୍ତି, ପ୍ରତ୍ୟେକ ମଙ୍ଗଳବାର ଦିନ ମନେ କରିକି ଆପଣଙ୍କର ଯଦି ପାରୁଛନ୍ତି କୌଣସି ଦେବୀ ମନ୍ଦିର ଯାଇକି ଆପଣଙ୍କର ଟିକେ ନାଲି ମନ୍ଦାର ଫୁଲ ହେଉ କିମ୍ବା ଆପଣଙ୍କର କୌଣସି ପ୍ରକାର ନାଲି ଫୁଲ ହେଉ ଆପଣଙ୍କର ଅର୍ପଣ କରନ୍ତୁ, ଦେବୀ ମନ୍ଦିର ଦର୍ଶନ କରନ୍ତୁ। ଚଣା ଏବଂ ଗୁଡ଼କୁ ସବୁ ମଙ୍ଗଳବାର ଦିନ ଭୋଗ କରିକି ଛୋଟ ଛୋଟ ପିଲାଙ୍କ ଭିତରେ ଖାଇବାକୁ ବାଟି ଦିଅନ୍ତୁ। ଯଦି ସେତିକି ନ କରିପାରୁଛନ୍ତି, ଆପଣଙ୍କର ଯଦି ପାରୁଛନ୍ତି ଆପଣଙ୍କର ଲଡ଼ୁ, ଆପଣଙ୍କର ବୁନ୍ଦି ଲଡ଼ୁକୁ ମଧ୍ୟ, 11 ବୁନ୍ଦି ଲଡ଼ୁ ମଧ୍ୟ ଭୋଗ କରିକି ପ୍ରତ୍ୟେକ ମଙ୍ଗଳବାର ଦିନ ଟ୍ରାଏ କରନ୍ତୁ ଛୋଟ ଛୋଟ ପିଲାଙ୍କ ଭିତରେ ବାଟିବାକୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ହେବା ସହିତ ଯେଉଁମାନଙ୍କର ଟିକେ ବାଧାବିଘ୍ନ, ସାମୂହିକ ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି, ସେମାନେ ମଧ୍ୟ ଆପଣଙ୍କର ନିଶ୍ଚିନ୍ତ ଭାବରେ ଉପକୃତ ହୋଇପାରିବେ। ଦୋଷ ବନ୍ଧୁ, ଏବେ ତ ଆପଣଙ୍କର ଜାଣିଲେ ମେଷରାଶି ଉପରେ, ୟା ପର ଏପିସୋଡ୍ ଆମ ସହିତ ନିଶ୍ଚିନ୍ତ ଭାବରେ ଜଡ଼ିତ ରୁହନ୍ତୁ ଏବଂ ଜାଣିନିଅନ୍ତୁ ଆପଣଙ୍କର ବୃଷ ରାଶିରେ ଆପଣଙ୍କର କେମିତି ଯାଉଛି। ମାତ୍ର ଦୋଷ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମକୁ ଆପଣଙ୍କର ଦେଖୁଛନ୍ତି ବହୁ ପରିମାଣରେ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟାନ୍ୟ ରାଶି ବ୍ୟକ୍ତିବିଶେଷମାନେ ମଧ୍ୟ ଉପକୃତ ହୋଇପାରିବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ।